ହାଏ ସାଙ୍ଗମାନେ, ଏସ୍ ବି ଆର୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ବା ବସିଛନ୍ତି ଆଉ ଇଏ ହେଲା ଭାଇ। ଭାଇ, କ'ଣ କରୁଛୁ ଏଠି? ଭାଇ ବର୍ତ୍ତମାନ ଗୋଟେ ବଡ କାମରେ ଲାଗିଯାଇଛି। କି କାମ କି? ଦେଖିପାରୁନି, ଗୋଟେ ଗିଫ୍ଟ ବନା ହଉଛି ପୁରା। ଗିଫ୍ଟ କାହାର, କ'ଣ କି? ତ ଗିଫ୍ଟଟା ଜଣଙ୍କ ପାଇଁ ସ୍ପେଶାଲ ମୁଁ ବନେଇଛି। ତାର ଆଜି ବ୍ରତ ଘର। ସେ ଆମ ସାଙ୍ଗରେ ବହୁତ ସମୟ ମିଳାମିଶା କରେ। ତ ସିଏ ମତେ ଆମକୁ ଦେଇଛି, କାର୍ଡ ଦେଇଛି ଯେ ଆମେ ଯିମୁ ତାଙ୍କ ପାଖକୁ। ତ ଖାଲି ହାତରେ ଯିବାଟା ଠିକ ଆଉ ହବନି। ତା ନାଁ କ'ଣ? ନାଁଟା ତାର ହଉଛି, ତାର ମାନେ ନୂଆ ନାଁଟା ହଉଛି, ତାକୁ ଡାକନ୍ତି ଭଲ ନାଁରେ ଦୁଷ୍ମନ୍ତ ପଣ୍ଡା। ତ ଆମ ସାଙ୍ଗେ ଆମେ ତାକୁ ଡାକୁ ପେଣ୍ଡୁ। ତା ନାଁଟା ହଉଛି ପେଣ୍ଡୁ, ଆମେ ଡାକୁ ପେଣ୍ଡୁ। କିନ୍ତୁ ଆକ୍ଚୁଆଲି ହକିକତରେ ଯୋଉଟା ସେଟା ତା ନାଁ ହଉଛି ଦୁଷ୍ମନ୍ତ ପଣ୍ଡା। ଆଉ ତ ସେ ବହୁତ ଗୋଟେ ଭଲ ପିଲା। ତ ଆମେ ତା ସାଙ୍ଗରେ ମିଶିଲେ ଆମକୁ ଟିକେ ବହୁତ ଭଲ ଲାଗେ, ମାନେ ବଢିଆ ଲାଗେ। ପିଲାଟା ବହୁତ ଭଲ। ଆଉ ତ ସେଇଥିପାଇଁ ଶ୍ରଦ୍ଧାରେ ଗୋଟେ ତା ପାଇଁ ଗୋଟେ ସୁନ୍ଦର ସା ଗିଫ୍ଟ ବନଉଛି। ତ ତାକୁ ଦେବି, ତାର ରିଆକ୍ସନ କ'ଣ ଅଛି ମୁଁ କହିପାରିବିନି, କେମିତି ରିଆକ୍ସନ କରିବ ତ ଗଲା ପରେ ଜଣା ପଡ଼ିବ ଜାଗା ଉପରକୁ। ତ ଗିଫ୍ଟ ତ ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲାଣି। ତ ଆପଣମାନେ ଭାବୁଥିବେ, ଗିଫ୍ଟ ମୁଁ କାହିଁକି ଏଠି ତିଆରି କରୁଛି, ମୁଁ ଦୋକାନ ବି କରିକି ଆଣିପାରିଥାନ୍ତି। ତ ସାଙ୍ଗମାନେ, ଗୋଟିଏ ଜିନିଷ ଚିନ୍ତା କର, ଏଇଟା ମୁଁ ନିଜେ ତିଆରି କରୁଛି। ଏଥିରେ ମୋର ସରସ, ମୋର ମାନେ ଶ୍ରଦ୍ଧା, ଭଲ ପାଇବା, ସବୁ ଜିନିଷ ଆରି ଦେହରେ ମୁଁ ଲଗେଇ ଦେଇଛି। ତ ଏଇଟା ତିଆରି କଲି, ମତେ ଟିକେ ସୁକୁନ ମିଳିଲା। ମୁଁ ଟିକେ ଭାବିଲି ରହିଥା। ଏଇ ପିଲା ଟିକେ ଆମକୁ ଦେଇଛି କାର୍ଡ। ତ ଆର ଟିକେ ଦାଢି ଫାଡି ବନେଇ ଦେଇଛନ୍ତି, ଯେହେତୁ ତାର ଟିକେ କମେଡି ଟାଇପ ର କଥାବାର୍ତ୍ତା କରନ୍ତି ଆମର ପିଲାମାନେ ସବୁ। ହଁ ହଁ ତ ଏଇଠି ଯେତିକି ପିଲାମାନେ ଦେଖୁଛନ୍ତି, ଯେତିକି ପିଲାମାନେ ସବୁ ବସିଛନ୍ତି। ଦେଖିଆ, ଦେଖିଆ ସେ ପିଲାଟାକୁ। ତାର ଟିକେ ଏ ପିଲାଟିକି ଦେଖନ୍ତୁ, ଏ ପିଲାଟିକି। ତ ତାକୁ ଟିକେ ବହୁତ ସ୍ନେହ କରନ୍ତି। ଅତି ଭଲ ପାଇବାରୁ ତା ମାନେ ତାର ଦାଢି ଫାଡି ନିଶ ଫିସ ଟିକେ ବନେଇ ଦେଇଛନ୍ତି, ଯେହେତୁ ସେମାନଙ୍କର ସାଙ୍ଗ। ତ ମତେ ସେ ବଡ ଭାଇ ବୋଲି ଡାକେ ସବୁବେଳେ। ତ ଫାଇନାଲି ଗିଫ୍ଟ ହେଇଯାଇଛି। ତ ଏବେ ଟିକେ ରେଡି ହେଇଯିବା, ରେଡି ହେଇକି ଯିବା। ତ ତାର ରିଆକ୍ସନ କ'ଣ ଅଛି ଆମେ ଟିକେ ଦେଖିବା। ତ ଏତେ କଷ୍ଟରେ ବନେଇବାରୁ ଭଲ ଲାଗୁଛି। ଦେଖିବା, ଯିବା, କ'ଣ ରିଆକ୍ସନ ଅଛି ଦେଖିବା। ଆଉ ବାପୁନ, ତୁ କ'ଣ କହୁଛୁ? କିଛି କହିବାକୁ ଚାହୁଁନି। କିଛି କହିବାକୁ ଚାହୁଁନୁ? ଆଉ କୃଷ୍ଣା, କିଛି କହିବୁନୁ? ଆଉ ମତେ ଟିକେ କୁହ, ଏ ଗିଫ୍ଟରେ ଏମିତି କ'ଣ ଅଛି, ଏତେ ପ୍ୟାକିଂ କରୁଛ? ଗିଫ୍ଟରେ ସେମିତିଆ ଜିନିଷ ଗୋଟେ ଅଛି। କୋଉ ଭଳିଆ ଜିନିଷ? ସେ ଟିକେ ଖାଲି ଡେଉଁଛି ବାହାରିବ ବୋଲି, କିନ୍ତୁ ବାହାରି ପାରୁନି ପୁରା। ମାନେ ତା ମାନେ ଏଥିରେ କ'ଣ ଅଛି କି? मतलब गिफ्ट भैया के है। ବସିଛି ତ କହିବା ପାଇଁ ମତେ କଥାଟି ସିକ୍ରେଟ ରଖିବା ପାଇଁ ମୁଁ ଚାହୁଁଥିଲି। ତ ଏତେ ବାଧ୍ୟ କରିବାରୁ ଦେଖାଯିବ ଆଗକୁ କ'ଣ ହବ। ଆଉ ତ ଆପଣମାନେ ଦେଖିପାରୁଥିବେ କୋଉ ଭଳି ଭାବରେ ସବୁ ତାର ସବୁ ସାଙ୍ଗ, ଏଇମାନେ ସବୁ ତାର ସାଙ୍ଗ, ସମସ୍ତେ ତାର ସାଙ୍ଗ, ଇଏ ସବୁ ସମସ୍ତେ ତାର ସାଙ୍ଗ। ତ ଆମ ଘର ପାଖରେ ବର୍ତ୍ତମାନ ବସିଛନ୍ତି ଯେ ବଡ଼ ଭାଇ ସାଙ୍ଗରେ ଯିବା, ତ ସେଥିପାଇଁ ବସିଛନ୍ତି। ତ ଦେଖନ୍ତୁ ଭିଡ଼ିଓ କେମିତି ହଉଛି। ତ ଫାଇନାଲି ଦୋସ୍ତ, ଆମର ଗିଫ୍ଟ କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଜୟ ଜଗନ୍ନାଥ। ଜୟ।